SRVD smart study education ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, OSSTETର ନୋଟିଫିକେସନ୍ ଆସିଯାଇଛି ଆଉ ଏକ୍ଜାମ୍ ବି ଜଲ୍ଦି ହେବାର ଅଛି। ଯେହେତୁ SSB TGT ଆଉ LTR post ପାଇଁ OSSTET pass କରିଥିବା ନିହାତି ଜରୁରୀ, ତ ଯେଉଁମାନେ OSSTET pass କରିନାହାନ୍ତି, ଏଇଟା ତାଙ୍କ ପାଇଁ ପ୍ରାୟ ଶେଷ ସୁଯୋଗ। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଆମେ କିଭଳିଆ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଆଉ କିଭଳିଆ ଆମେ ଏହାକୁ ଇଜିଲି କ୍ରାକ୍ କରିପାରିବା। ଫାଷ୍ଟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କ ମାର୍କ ପୁରା ରିଡ୍ୟୁସ୍ କରିଦିଆ ହେଇଛି। ମାନେ ଯେଉଁମାନେ ଜେନେରାଲ୍ କ୍ୟାଟାଗୋରୀର, ସେମାନଙ୍କର 68 ଆଉ ଯେଉଁମାନେ ଅଦର କ୍ୟାଟାଗୋରୀ ରହିଲେ, ସେମାନେ 53 ରଖିଲେ କ୍ୱାଲିଫାଏଡ଼୍। ଫାଷ୍ଟ କଥା ଆପଣଙ୍କୁ ଏଠି ଧ୍ୟାନ ରଖିବାର ଅଛି, ଆପଣଙ୍କୁ ଏଠି ଟପ୍ କରିବାର ନାହିଁ। ଆପଣଙ୍କୁ ଜଷ୍ଟ ଏଇ ମାର୍କଟା କ୍ୱାଲିଫାଇ କରିବାର ଅଛି। ନେଗେଟିଭ୍ ମାର୍କିଂ ତ ନାହିଁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଆଉ ଟିକେ ସୁବିଧାଦାୟକ ହେବ। ଏବେ ଆପଣ କେମିତି କ'ଣ ପଢ଼ିବେ? ଆପଣଙ୍କୁ ଯଦି ଜାଣିବାର ଅଛି ଯେ କ୍ୱଶ୍ଚେନ୍ କେମିତି ଆସୁଛି, କ'ଣ ନାହିଁ, ୟା ପାଇଁ ଆପଣ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍କୁ ନିଶ୍ଚୟ ଫଲୋ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ରୁ ଆପଣଙ୍କର ଏଇ ଯେଉଁ ଓଷ୍ଟେଟ୍ଟା ହେବ ନେକ୍ସଟ, ସେଥିରୁ ଆପଣ 20ରୁ 30% କ୍ୱଶ୍ଚେନ୍ ନିଶ୍ଚୟ ପାଇଯିବେ। ଠିକ୍ ଅଛି। ତାପରେ କଥାଟି ହେଲା, ସମସ୍ତେ ମାନେ ଯେତେ ଗୁଡ଼ା ଆପଣଙ୍କର କ୍ୟାଟାଗୋରୀ ଅଛି, ଧରାଯାଉ PCM ପିଲାଙ୍କ ପାଇଁ ତାଙ୍କର physics, chemistry, math, Odia, English, pedagogy ଏସବୁ ରହିଲା। ଏ ସବୁଥିରେ ତ ଆପଣ ଷ୍ଟ୍ରଙ୍ଗ ନୁହନ୍ତି, କିଛିଟା ଆପଣଙ୍କର ୱିକନେସ୍ ଥିବ। ଧରାଯାଉ ଆପଣଙ୍କର ୱିକନେସ୍ ହେଉଛି ମ୍ୟାଥମେଟିକ୍ସଟା। ମ୍ୟାଥମେଟିକ୍ସଟାକୁ ଆପଣ ଟୋଟାଲି ଇଗ୍ନୋର କରନ୍ତୁ। ବାକି ଯେତିକି ଟପିକ୍ ରହିଲା, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏବେ ଆପଣଙ୍କୁ ଯେଉଁ ଆପଣଙ୍କର 150ଟି କ୍ୱଶ୍ଚେନ୍ ଆସିବ, 150ଟି କ୍ୱଶ୍ଚେନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ହିଁ ଅଛି। ଗୋଟେ ବି କ୍ୱଶ୍ଚେନ୍ ଛାଡ଼ିକି ଆସିବେନି, କାହିଁକିନା ଭୁଲ ହେଲେ ତ ନେଗେଟିଭ୍ ମାର୍କିଂ ନାହିଁ। ଏବେ କଥା ପଡ଼ିଛି, ଆମକୁ ଯେଉଁ ମ୍ୟାଥମେଟିକ୍ସଟା ଆମେ ଇଗ୍ନୋର କରିଦେଲୁ, PCMର ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ସେଠି ଧରାଯାଉ ସେ ଯେଉଁ 20ଟା କ୍ୱଶ୍ଚେନ୍ ପଡ଼ିଛି। ଠିକ୍ ଅଛି। ଏବେ 20ଟା କ୍ୱଶ୍ଚେନ୍କୁ ଆପଣଙ୍କର ସବୁଗୁଡ଼ା କ୍ୱଶ୍ଚେନ୍କୁ ଆପଣଙ୍କୁ ସେମ୍ ଅପସନ୍ ହିଁ ମାରିବାର ଅଛି। ଧରାଯାଉ ଆପଣ ସବୁଗୁଡ଼ା ବି ମାରିଲେ କିମ୍ବା ସବୁଗୁଡ଼ା ସି ଅପସନ୍ ମାରିଲେ, ତାହେଲେ କ'ଣ ହେବ ନା ଆପଣଙ୍କୁ ସେଇଠୁ at least 5 to 6 marks ଆପଣ ନିଶ୍ଚୟ ସେଠୁ ପାଇଯିବେ। ହୁଏତ ତାଠୁ ଅଧିକା ପାଇପାରନ୍ତି, କିନ୍ତୁ ତାଠୁ କମ୍ ଆପଣ ପାଇବେନି। କିନ୍ତୁ ମୋଷ୍ଟଲି ବି କିମ୍ବା ସି ଅପସନ୍ଟି ବେଶୀ ମାତ୍ରାରେ ଥାଏ। ତ ଆପଣ ଏ ଆଉ ଡି ଅପସନ୍କୁ ନ ଚୁଜ୍ କରି ବି ଆଉ ସି ଚୁଜ୍ କଲେ ଭଲ ହେବ। ଠିକ୍ ଅଛି। ନେକ୍ସଟ କଥା ହେଉଛି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଯେତେବେଳେ ଏକ୍ଜାକ୍ଟଲି PCM କ୍ଷେତ୍ରରେ ଏଇଟା ଅଧିକ ଟିକେ ଦେଖାଯାଏ, PCM ପିଲାଙ୍କର ଟାଇମ୍ ସଫିସିଏଣ୍ଟ ହୁଏ ନାହିଁ। ତ ଯଦି ଆପଣ ମ୍ୟାଥମେଟିକ୍ସର ସେଇ ଯେଉଁ 20ଟା କ୍ୱଶ୍ଚେନ୍କୁ ଆପଣ ମାନେ କ୍ୱଶ୍ଚେନ୍ ନ ଦେଖିକି ଓନ୍ଲି ଅପସନ୍ ବି କିମ୍ବା ଅପସନ୍ ସି ଆନ୍ସର୍ ସିଟ୍ରେ ଚୁଜ୍ କରିଦେଲେ, ତାହେଲେ ଆପଣଙ୍କ ସେ ଟାଇମ୍ଟା ବି ସେଭ୍ ହେଇଗଲା। ତ ଏଇ ହିସାବରେ ଆପଣ ଟିକେ ପ୍ଲାନିଂ କରିକି, ଆପଣଙ୍କୁ ଜଷ୍ଟ କ୍ୱାଲିଫାଇ କରିବା ପାଇଁ ଅଛି। ଆପଣ 68 କିମ୍ବା 53 ରଖିଲେ ହିଁ ଇନାଫ୍। ଆପଣଙ୍କୁ ତାଠୁ ଗୋଟେ ମାର୍କ ଅଧିକା ରଖିଲେ ବି କିଛି ଫାଇଦା ମିଳିବନି କି ଯିଏ ଛୁଆଟା 110, 130 ରଖୁଛି, ତାକୁ ବି କିଛି ଅଧିକା ଫାଇଦା ମିଳିବନି। ସମସ୍ତଙ୍କୁ ସେମ୍ ଫାଇଦା ମିଳିବ। ନେକ୍ସଟ କଥା ହେଉଛି, ଆପଣ ଯେଉଁ ଅନଲାଇନରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯାହା ଦେଖନ୍ତୁ, ସେଠି ଆପଣ ଓନ୍ଲି ପାଠ ଉପରେ ଫୋକସ୍ କରନ୍ତୁ ଯେ ଏକ୍ଜାମ୍ କେବେ ହେବ, କେବେ ନାହିଁ, ଆଉ ଅଧିକ ମାନେ ଆଜି ଆସିଲା, କାଲି ଆସିଲା, ଆଜି ହେବନି, କାଲି ହେବନି, ଏଇସବୁ ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ା ଅଛି, ସେଇଥିରୁ ଟିକେ ଦୂରେଇ ରୁହନ୍ତୁ। ଆଉ ଆପଣଙ୍କର ସେମିତି ବେଶୀ କିଛି ଜିନିଷ ଧ୍ୟାନ ଦେବାର ନାହିଁ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, 150ଟା ଯାକ କ୍ୱଶ୍ଚେନ୍ ଆପଣ ଆଟେମ୍ପ୍ଟ କରିବେ, ସେଇଟା ଆପଣ ମୁଣ୍ଡରେ ରଖିକି ଘରୁ ଯାଇଥିବେ। ଓକେ, ତ ବେଶୀ ଯେହେତୁ କଷ୍ଟ ନାହିଁ, ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଏକ୍ଜାମ୍ ଭଲ ହେବ। ତ ଏତିକି ଥିଲା OSSTET exam ପାଇଁ ଷ୍ଟ୍ରାଟେଜି। ଆଉ ଚ୍ୟାଲେଞ୍ଜେସ୍ ତ କ'ଣ କ'ଣ ରହିବ ମୁଁ କହିଗଲି। ଏଇସବୁ ଉପରେ ଧ୍ୟାନ ଦେଲେ ଆପଣ ନିଶ୍ଚୟ ଏଥର OSSTETଟା କ୍ୱାଲିଫାଇ କରିଯିବେ। ଆଶା କରୁଛି ଯଥେଷ୍ଟ ଇନଫର୍ମେସନ୍ ଦେଇପାରିଛି। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.